ମୁଇଁ ହେଉଛି ମହାଲିଙ୍ଗ କଲେଜର ଷ୍ଟୁଡେଣ୍ଟ ଗୋଟେ ଥିଲି। ତମେ କିଛି କହିବା ଲାଗି ଚାହୁଁଛି ଆପଣଙ୍କୁ। ପଇସାର ପାହାଡ଼ ଟିପିରେ ବସିଥିଲା ଗୋବିନ୍ଦ, ଭାବୁଥିଲା ତାକି କିଏ ବି ଛୁଇଁ ନେଇପାରନ୍, ବୋଧେ ସେ ଜାଣିନେଇଥାଇ ସଚ୍ଚାଇର ସମୁଦ୍ର ଲହରୀ ଏତେ ବଡ଼ ଯେ ସେ ସବୁ ପାହାଡ଼କେ ଡୁବେଇ ଦେସି। ମହାଲିଙ୍ଗ କଲେଜର କାମ ଥିଲା ପାଠ ପଢ଼େଇକିନା ଦେଖାଇବେ ସବକେ ଠିକ୍ ବାଟ, ବାକି ଗର୍ଲସ ହଷ୍ଟେଲରେ ରାତିରେ କରୁଥିଲା ଗୋବିନ୍ଦ ନାଟ। ବାହାରକେ ନେଇ ଆସୁ ତାଙ୍କର କଳା କାରନାମାର ଚିଠା ବୋଲି କରିଥିଲେ ରୁଲ, ପିଲା ଟୁକେଲ କଲେଜରେ ନାହିଁ ପାରନ୍ କଥା। ମହାଲିଙ୍ଗ କଲେଜରେ ରାତିରେ ମନ୍ତ୍ରୀମାନେ କାଞ୍ଜି ଯେ ରହୁଥିଲେ, ବୋଧେ ତାଙ୍କ ଷ୍ଟୁଡେଣ୍ଟମାନଙ୍କେ ସ୍ପେଶାଲ ଜ୍ଞାନ ଦେଉଥିଲେ। ଇଟା କରବାର ତାଙ୍କର ହିମତ ବି କେନ୍ତା ନାଇଁ ବଢ଼ବା, ହେନର ମ୍ୟାଡ଼ମ ଗୋଟେ ଏକା ଏଇ କାମରେ ତାଙ୍କେ ସାଥ ଦେଉଥିଲେ। ଆମେ ସବୁ ଜାଣିକିନା ବି କିଛି କହି ନେଇ ପାରୁଥାଇ, ରେଷ୍ଟ୍ରିକେଟର ଡର ଅର୍ ମାର୍କର ଚିନ୍ତା ଦେଉଥିଲା ଆମର ଦିମାଗକେ ଖାଇ। କିଏ ଜଣେ ତ ସତ କଥା କହିଛେ, ମିଛ କେତେ ଦିନ ଲୁଚବା, ଆର୍ ଯେନ୍ ଦିନ ସେ ସତ କଥା ବାହାରବା ସେଦିନ ମିଛର କିନା ସତ କଥା ବାହାରବା। ଏବେ ଯାହା ହଉଛେ ହେଟା ତ ହେବାର ଏକା ଥିଲା, ଖାଲି ଇଟା ଦୁଃଖ ରହିଗଲା ସେଟାର ଚକରରେ ଆମର ମ୍ୟାଡ଼ମ ଉଟର ବଳି ଚଢ଼ିଗଲା। ଜଷ୍ଟିସ ଫର୍ ମମିତା ମେହେର।